ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଜଣକୁ କଷ୍ଟ ହେଲେ ଆଉ ଜଣେ ତା କଷ୍ଟକୁ ମଥା ପାତି ସହି ଯାଉଥିଲେ। ହେଲେ ହଠାତ୍ ସେ ଦୁଇ ଭାଇ ଦିନେ ଅଲଗା ହେଇଗଲେ। ଚାଲେ, ଆଜି ଆମେ ମୋ ଭାଇଠାରୁ ଗାଡ଼ି ଆଣି କୁଆଡ଼େ ବୁଲିବାକୁ ଯିବା ଆଉ। ହଉ, ଚାଲ। ହ୍ୟାଲୋ, ଦେଖ ଲୋ, ବଡ଼ ଭାଇର ପଇସା ଅଛି, ଗାଡ଼ି ଅଛି, ସାନ ଭାଇର କିଛି ନାହିଁ ବୋଲି ତାକୁ ପଚାରୁନାହିଁ। ଏବେ ତ ତାର ଭାଇ ବାହା ହେଇନି, ଆଗକୁ ପୁଣି ମାଇପ ଆସିବ। ହଉ ସାଙ୍ଗ, ତୁ ଏବେ ଯା, ଆଜି ମୋ ଭାଇର ମୋର ପୁରା କଥାବାର୍ତ୍ତା। ହଉ ହଉ। ଭାଇ, ଏ ଭାଇ। ଆରେ, କଣ ପାଇଁ ଏତେ ଜୋରେ ରଡି ଛାଡି ଡାକୁଛୁ? କଣ ହେଇଛି? ଭାଇ, ଆଜିଠୁ ଏ ଘରେ ରହିବା ମୋର ଦରକାର ନାହିଁ। ବଡ ଭାଇ ହେଇଛୁ ବୋଲି କଣ ସବୁ ସମ୍ପତ୍ତିର ମାଲିକ ହବାକୁ ଆସିଛୁ? ଆଉ ମୁଁ ସାନ ବୋଲି କଣ ମୋର କିଛି ଅଧିକାର ନାହିଁ? ଆରେ ରାଜା, ଶୁଣୁ ତ ଟିକେ, ତୋର କଣ ହେଇଛି? ତୁ କାହିଁକି ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ? ଆରେ, ମୁଁ ପରା ତୋ ବଡ ଭାଇ। ହାତ ଛାଡିକି କଥାବାର୍ତ୍ତା କର। ଆଜିଠୁ ତୋ ବାଟ ଅଲଗା, ମୋ ବାଟ ଅଲଗା। ଆଜିଠୁ ତୋର ମୋର କିଛି ସମ୍ପର୍କ ନାହିଁ। ବନ୍ଧନ ବନ୍ଧୁତାର ହଜାରେ ଜନମର। ଆଜିଠୁ ତୋର ମୋର କିଛି ସମ୍ପର୍କ ନାହିଁ। ଆରେ ରାଜା, କୁଆଡେ ଯାଉଛୁ? ରାଜା, ରାଜା, ମୋ କଥା ଶୁଣ। ରାଜା, ରାଜା, ମୋ କଥା ଶୁଣ। ଦିନ ଆସି 4ଟା ବାଜିଲାଣି। ଭାଇଟା ମୋର ରାଗିକି ଯାଇଛି ଯେ ଏଯାଏ ଘରକୁ ଫେରିନି। ମୁଁ ଯାଉଛି, ଦେଖେ ସେ କୁଆଡେ ଗଲା। ମୋ ଭାଇକି ଦେଖିଛ କି? ସକାଳୁ କୁଆଡେ ଯାଇଛି? ନାଇଁ ରେ ପୁଅ, ମୁଁ ଦେଖିନି। ଭାଇ, ଏ ପିଲାଟାକୁ ଦେଖିଛ କି? ତ ରାଜାର ବଡ ଭାଇ, ଇଏ ଏଠି ବସି କଣ କାନ୍ଦୁଛନ୍ତି? ଆରେ ଭାଇ, କଣ କାନ୍ଦୁଛ? ଆରେ ନାଇଁ ରେ, ରାଜାଟା ସକାଳୁ କୁଆଡେ ରାଗିକି ଯାଇଛି, ଏଯାଏ ଘରକୁ ଫେରିନି। ସେ କୋଉଠି ଅଛି ମୁଁ କିଛି ଜାଣିନି। ଆରେ, ତୁ ଆମ ରାଜାକୁ ଦେଖିଛୁ କି ରେ? ହଁ ଭାଇ, ଦେଖିଛି। ସେ ପାଖ ନଈ ପାଖରେ ବସି କାନ୍ଦୁଥିଲା। ମୁଁ ତାକୁ ଯେତେ ଡାକିଲି, ସେ ଆସିଲାନି। ହଉ ଚାଲ, ଆମେ ଯିବା, ତାକୁ ନେଇକି ଆସିବା। ହଉ ଭାଇ, ଚାଲ। ରାଜା, ଆରେ ରାଜା, ତୁ ମତେ ଭୁଲ ବୁଝୁଛୁ ରେ। ମୁଁ ତତେ କେବେ ପର ଭାବିନି। ତୁ ପରା ମୋ ଗେଲୁ ଭାଇଟା। ଆମେ ଲୋକଙ୍କ କଥା ଶୁଣିଲେ କେବେ ବି ଆଗକୁ ବଢି ପାରିବାନି। ତୁ ସବୁ ନେଇଯା, ମୋର କିଛି ଦରକାର ନାହିଁ। ନା ଗାଡି, ଏ ପଇସା କିଛି ଦରକାର ନାହିଁ। ତେ କେବଳ ମୋ ଭାଇ ଦରକାର। ଭାଇ, ମତେ କ୍ଷମା କରିଦେ। ମୁଁ ତତେ କେତେ କଥା କହିଦେଲି। ଭାଇ, ତୁମ ଦୁନିଆ।